ସେଇପଟେ ହେଇକିରି ରାସ୍ତାଟା ଅଛି, ସେଇପଟେ ଯାଇଛି ମାନେ। ଚାଲ ବାହାର ଚାଲ। ନାଇଁ ନାଇଁ ସେମିତି ନାହିଁ ଯେ, ମାନେ ହେଲେ ବି ଭିତରେ ଧରି ତାର ନାଇଁ କିଛି। କିଛି ଦୂର ଯାଇଛି ନା ନାଇଁ, ସେଇ ବସ୍ଟା ଯେଉଁ ସାଇଡ଼ ମୋଡ଼ାଇ ଦେଇଥିଲା ସେଇ ସାଇଡ଼ ନେଇ ପାଲଟିଗଲା। ଆଉ ପାଲଟିଗଲା ଯେ ସେଇ ସେଠି ଖାଲି ସେ କଣ୍ଡକ୍ଟରଟା ନା ସେ ଡ୍ରାଇଭରଟା ଯାଉ ସେଇ ସାଇଡ଼ ମରିଗଲା, ଆଉ ସମସ୍ତେ ବଞ୍ଚିଗଲେ। କିନ୍ତୁ ଏଇଭଳିଆ ଗୋଟେ କାହାଣୀ ଗୋଟେ କିନ୍ତୁ କୁହନ୍ତି। ଆଉ ତାପରେ ଏପଟେ ବି ଆହୁରି ଗୋଟେ କାହାଣୀ ଗୋଟେ ଅଛି, ଗୋଟେ ଘଟଣା ଏମିତି କ'ଣ ଗୋଟେ କୁହନ୍ତି ଯାଉ, କିନ୍ତୁ ସେଇଟା ମୁଁ ଆଗରେ ପରେ କହିଦେବି। ଏଇଟା ଆଗରେ ଶୁଣି ସାର, ଏଇଠି ଘଟଣା କି ନା, ଏଇଟା ଗୋଟେ ଗୁମ୍ଫା ଆକ୍ଚୁଆଲି ହେଲା। ଏଇଠୁ କିଛି ଦୂର ଏଇଠୁ ଏମିତି ପୋଷିବ, ଏଇଠି ପୋଷିବ, ହେଇଠି ବାହାରିବ ହେଲା, ହେଇଠି ଏଇଠି ବାହାରିବ। କିନ୍ତୁ ଏଇଠୁ ଗଲା ପରେ ସେ ଟିକେ ଏ ଭିତରେ ଚଟାଣ ଭଳିଆଟା ନେଇ ଅଛି, ସେମିତି ବିଶେଷ କିଛି ଇଏ ନାହିଁ। ଏଇଠାରେ ଯିବ, ଏଇଠି ବାହାରିବ। କିନ୍ତୁ ଏଥର ଯାଉଛନ୍ତି ନା ନାଇଁ, ଯାଉଥିବେ ସେଗା ତ ସଫା ଫଫା କରିଛନ୍ ହେଲା। କିନ୍ତୁ ଏଇଠୁ ଗଲା ପରେ, ଏଇଠୁ ଗଲା ପରେ ସେଇଠି ଯେତେବେଳେ ବାହାରିବ ନାଇଁ କି, ସେପଟେ ଆଉ ଗୋଟେ ଭିତରକୁ ଆଉ ଗୋଟେ ସିଆଡ଼େ ଗୋଟେ ରାସ୍ତା ଅଛି, ସେଟା ଯଦି ଯିବ ହେଲେ ସେଟା ଏକାଥରେ ଗୋଟେ କେଉଁଠି ଗୋଟେ ବାହାରନ୍ତି କୁହନ୍ତି, ସେ ଆମର ସେଟା କନେକ୍ସନ୍ ହେଇଛି ବୋଧେ ଜୁରୁନ୍ଦିଆ ଗାଦି ନା ସେଇପଟେ କନେକ୍ସନ୍ ହେଇଛି ନା ଗୋଟେ କ'ଣ କେଉଁ ଗିରି ସହିତ ଯାହା ହଉ ସେଟା ବି ଗୋଟେ କନେକ୍ସନ୍ ହେଇଛି ଯାହା ହଉ। ଆଉ ଏଇଠାରେ ଯିବ ହେଲେ ଏଇଠି ହେଇକିରି ଆସିବ, ଏଇଠି ହେଇକିରି ଏକାଥରେ ଏଇଠି ବାହାରିବ। ଏଇଠି ଚପଲ ଖୋଲିଦିଅ, ସେ ଭିତରକୁ ଗଲାବେଳେ ଚପଲ ଖୋଲିବ ଲୁହର, ଏଇଠି ବାହାରିବ। ଏଇଠି ଦେଖିପାରୁଛ ତ ଏଇଠି ରାସ୍ତାଟା କେମିତି ହେଇଛି, ବାକି ଏଇନା ଅନ୍ଧାର ଥିଲା ସେଠି ଯିବା ତାହେଲେ କହୁଛ। ଭଗବାନଙ୍କ ସବୁ ପ୍ରାର୍ଥନା କରିଥାଉ ବାହାରି ପାରିଲେ ତ ଭଲ କଥା। ନାଇଁ ନାଇଁ ସେମିତି ନାହିଁ ଯେ, ମାନେ ହେଲେ ବି ଭିତରେ ଧରି ତାର ନାଇଁ କିଛି ନାହିଁ। ତ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ରିସ୍କ ନେଇଯାଉଛୁ, ଆମେ ଭିତରକୁ ଯାଉଛୁ। ଦେଖନ୍ତୁ ବାପରେ ପୁରା ଅନ୍ଧାର ହେଇଛି, ଆକ୍ଚୁଆଲି ଲାଇଟ୍ଟା ଜଳିବା, ଲାଇଟ୍ଟା ଜଳିଲେ ବି ମାନେ ବିଶେଷ ଜଣା ପଡ଼ିଥାଏ। ଦେଖ ସେଟା କେମିତି ହେଇଛି, ଟିକେଟା କେଙ୍କଟଟା ନା ଝିଟିପିଟିଟା, ଆରାମସେ ଦେଖ ସେଇପଟେ ରାସ୍ତାଟା କେଉଁ ସାଇଡ଼୍ରେ ଅଛି ଦେଖ ଆଗରେ, ସେଇପଟେ ଯେହେତୁ ରାସ୍ତାଟା ସେଇପଟ ବୋଧେ ସେଇଠି ଅଛି, ଯେହେତୁ ସେଇପଟେ ହେଇକିରି ରାସ୍ତାଟା ଅଛି ସେଇପଟେ ଯାଇଛି ମାନେ। ଚାଲ ବାହାର ଚାଲ, ଜଣେ ଜଣେ ବାହାର ଚାଲ, ଆରେ ଚାଲ ବାହାର ଚାଲ, କିଛି ନାହିଁ ଆଉ ନହେଲେ ଏଇଟା ପୁରା ମଇଳା ଥିଲା ଏଟା। ଆଉ ଗୋଟେ ଗୁମ୍ଫାଟା ବୋଧେ ଏଇ ସାଇଡ଼ ଅଛି, ଏଇ ସାଇଡ଼ କେଜାଣି କୋଉଟା କୋଉଟା ଅଛି। ଆଉ ଗୋଟେଟା ବାହାରିବାଟା ଏଇପଟେ ଅଛି, ରାସ୍ତାଟା କେତେ କଞ୍ଜେଷ୍ଟେଡ୍ ଅଛି, ଗଳି ପାରିବି ନା ମୁଁ, ଗଳି ଖାତ ଏ ବାପରେ ଏଠି ଗଳି ଖା ନା, ମୋବାଇଲଟା ଧରବ ହେଲା, ମୋବାଇଲଟା ନେଇଯାଉ ତ କିଛି ଗୋଟେ ବୋଧେ ବାସ କରେ ରହୁଛି ଏଠି କି ଗୋଟେ ରହୁଛି, ପଳେଇବି ମୋର ଏ ମାଟି ବି ଖୁଡ଼ିଛି ଖଣ୍ଡି ଏ ସାଇଡ଼ରେ। ହଁ ସେଆଡ଼େ କି କି ସବୁ ଜୀବ ଫିବ ରହୁଥିଲେ, କିଏ ସେ ଲୋକ ଆସିଥିଲେ ଗୋଟେ ଖଣ୍ଡିଥିଲେ। ହେଲେ ଗୁମ୍ଫାରେ ପୋଷିଲ ତ, କେମିତି ଲାଗିଲା, ଭଲ ଲାଗିଲା ନା? ଇଆଡ଼େ ଦେଖ ନାଇଁ, ସେଟା ଆକ୍ଚୁଆଲି ଜୁରୁନ୍ଦା ଗାଦି ନା ସେଟା ଗୋଟେ କି ଜାଗା, ଜାଗାଟା ବୋଧେ ଜୁରୁନ୍ଦା ଗାଦିନି ବୋଧେ ସେ ଯାହା ହଉ ନା କୋଉଠି ଯାହା ଗୋଟେ, କିନ୍ତୁ ଗୋଟେ ଗୁମ୍ଫାକୁ ସେଟା ଯାଇଛି କିନ୍ତୁ ରାସ୍ତାଟା ହେଟା।
ए रूम नहीं सका ये का है मो गुडा की जो चप्पल गाड़ में नहीं अनवा अनवा याले आके की पे जाओ छ ऑफिस जाओ नहीं रास्ता छी सेट सेट ले पड़ाई बस तापरे सेटा को देखते पाई के नहीं आउ थराउ से सपड़ा को लुको को नहीं काम ले साई देबे बोर सपटा खाई दे लुको मन को जे माने जे बेसी धरा जाऊ माने पाप काम कला किबा धरा जाऊ बेसी खराब काम करिया ताले से सप हाबुड रे असले से ताकू मार दो तुमे कि से सपटा को से सपटा धरा जाऊ मार दो तो कि आ कोन करथो होले मु भी ठीक से जान नै तेनु खराब काम करबो कि पाई असुविधा पड़ब कि एपटे आ गोटे जिनस अच्छे आस देख आस तुम्हें तो एटी एपटे धीरे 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 आ केमती ओल्लु कना देखी रहला पड़ब ना ले देखिए रेडी छंदे हेबो हाँ से चलो ये गोटे ये अच्छी गोटे रुह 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 से को सैड रहा मुझे देखे भल कर ये करना है तारटा से पटे रास्ता अच्छी ना पटे रास्ता अच्छी मुझे भूल गली पटे बोध अच्छी सो एडा रास्ता देखो एटा एडा चलो ना एटरे देखिया एटरे एटरे जियो एटरे की सेटरे जियो नहीं मु आगे भी अरे किछ नहीं है अगर आप मोर पर छरा नहीं भी मोर पर छरा नहीं भी रेतिले आगे दो नहीं बो का आ रेतिले की देखो दो नहीं आमे आउ थरे एटा उठि गिर जिवा जानिछ त एइठी अछि ना सही पटे अछि एइठी तो चलो ना एटा करे रास्ता के नाले पहुंचि जिवा करे देखो कोंटा अछि बाप रे एडवेंचर टा अलगा प्रकार होछि त आगु एटा रास्ता ना नै सफर हले बोधे से ही पटे ना कौन साइड अच्छी है जाना पड़ लेने तो चलो देखिया एक्चुअली रास्ता टा मुंह भी जानी पा नहीं बड़े को बड़े को साइड रोक जी रास्ता टा आस तो समझे लो कोंडा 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 कद एटर जीवा फाइनली रास्ता हमें पाई गलु किंतु आमे रास्ता चाहूल आम गोटे एक्चुअली ये मंदिर भाया गोटे छुटिया अच्छे से आम जावाप चाहू तेज आम से बर्तमान देख बाजिया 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 से कौपटे अच्छी जान एपटे रही आउट बोधे सेटा यपट ना ना एपटे ना तो सीटा से ही पटे रहा बोधे असर जाए देखा ଏଇଟା କଥା କହୁଥିଲି ଏଇଟା ଆକ୍ଚୁଆଲି ଆମେ ଆଉ ଟିକେ ଆଗକୁ ଆସିକିରି ବୁଲିଥିଲେ ହିତା ନହେଲେ ଆମେ ରାସ୍ତାଟା ସେଠି ମଝିରେ ପାଇନୁ ନା ଆକ୍ଚୁଆଲି ନମସ୍କାର କରିକି ଯିବ ହଁ ସେ ଆଗରେ ଆଉ ଚାଲ ଜୋତା ଖୋଲିକିରି ଯିବ ନା ହଁ ଖୁଲିକି ଯିବ
ନମସ୍କାର ଭାଇ। ଆମେ ଆକ୍ଚୁଆଲି ଏଇ ରାସ୍ତାଟାକୁ ପାଇପାରୁନୁ, ଏଇ ରାସ୍ତାଟା ସେଇଟା, ଏଇ ରାସ୍ତାଟା ଯଦି ଆମେ ଧରିଥାନ୍ତୁ ହେଲେ ବଢ଼ିଆ ହେଇଥାନ୍ତା। ସେଇ ମଝିରେ ସେଇଟା ଆମେ ବଣା ହେଇଗଲୁ ଆକ୍ଚୁଆଲି। ପଥରଟା କେମିତି କାଟା ହେଇଛି ଦେଖୁଛ ନା ସାପ ଭଳିଆ। ଖାଲି ଏମିତି ନାହିଁ, କରିଦେଲି।